ଓଡ଼ିଶାର ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପରମ୍ପରାକୁ ପାଳନ ନ କରି ଏଥର ନୂଆ ବର୍ଷରେ ଆମେ ଆମ ନୂଆ ପରମ୍ପରା ଆରମ୍ଭ କରିବା ପାଟିର ଛେନାପୋଡ଼ ହବ ସମସ୍ତଙ୍କ ପାଟି ମିଠା ଯେଉଁ ଛେନାପୋଡ଼ ଆଜି ସମଗ୍ର ଭାରତ ବର୍ଷର ଦୃଷ୍ଟି ଆକର୍ଷଣ କରି ଏବଂ ସମସ୍ତ ମୋର ମା ଭଉଣୀମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜଣାଇବା ସହିତ 75 ବର୍ଷର ପୂର୍ତ୍ତି ରାଜଧାନୀ ଭାବରେ ଏଇଠି ତିଆରି ହେଲା ହଜାରେ କାରଣ ଆମକୁ ଦବ ପୁରା ଟିମକୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ବର୍ଷ ଜନ୍ମଦିବସ ଉପଲକ୍ଷେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଏ 75 ବର୍ଷର ଯେଉଁ ଦୀର୍ଘ ଯାତ୍ରା ସେ ଯାତ୍ରାକୁ ଅତିକ୍ରମ କରିକି ଏ ମନ୍ଦିର ମାଳିନୀ ସହର ଆଧୁନିକତାର ମାନେ ସେ ଶ୍ରେଷ୍ଠତ୍ୱ ପ୍ରାପ୍ତି କରିଛି ଯଦି ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେବଳ ନୁହେଁ ଆଗରୁ ଯଦି ହିଷ୍ଟ୍ରିକୁ ଯିବା ଯେଉଁ ବରପୁତ୍ରମାନେ ଓଡ଼ିଶାର ଯାହାଙ୍କ ତିତିକ୍ଷା ଯାହାଙ୍କ ବଳିଦାନ ଯାହାଙ୍କର ଯେଉଁ ତ୍ୟାଗ ଯୋଗୁଁ କଟକରୁ ମାନେ ଓଡ଼ିଶା ସ୍ୱତନ୍ତ୍ର ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ରାଜଧାନୀ ଭାବେ ଥିବା କଟକକୁ ଭୁବନେଶ୍ୱର ଅଣାଯିବା ଭୁବନେଶ୍ୱରକୁ ଆଜି ପର୍ଯ୍ୟନ୍ତ ଆଗେଇ ନେବା ଆଉ ଏହି ଯେଉଁ ଗୋଟେ NAC ମ୍ୟୁନିସିପାଲିଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁନିସିପାଲ କର୍ପୋରେସନ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱର ଆଜି ଗୋଟେ ନୂଆ ପରିଚୟ ତା'ର ସୃଷ୍ଟି କରିଛି ଯେଭଳି ଇଏ ଗୋଟେ ବହୁତ ବଡ଼ ଦୀର୍ଘ ଯାତ୍ରା ଏ ଯାତ୍ରା ଭୁବନେଶ୍ୱରବାସୀଙ୍କ ସହାୟତା ଭୁବନେଶ୍ୱରବାସୀଙ୍କ ସହଯୋଗରେ ହେଇଛି ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଇଏ ଯାତ୍ରାକୁ ଆହୁରି ନବା ଆଗକୁ ନେବାକୁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱର ଆଜି ସ୍ପୋର୍ଟସ କ୍ୟାପିଟାଲ ହୋଇଛି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉଦାହରଣ ସୃଷ୍ଟି କରିଛି ଯଦି ଦେଖିବା ଇଷ୍ଟର୍ଣ୍ଣ ରିଜିଅନରେ ସବୁଠାରୁ ଆଗରେ ରହିଛି ଓଡ଼ିଶାର ଭୁବନେଶ୍ୱର ଭୁବନେଶ୍ୱର ଦେଶର ସ୍ପୋର୍ଟସ କ୍ୟାପିଟାଲ ସହିତ ଯଦି ଦେଖିବା ଅତ୍ୟାଧୁନିକ ଯେଉଁ ରାସ୍ତାଘାଟ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ ହୋଇଛି ଏବଂ ଐତିହ୍ୟକୁ ମଧ୍ୟ ଐତିହ୍ୟ କୀର୍ତ୍ତିରାଜ୍ୟକୁ ମଧ୍ୟ ସଂରକ୍ଷିତ ରଖାଯାଇଛି ଆଗକୁ ବହୁତ ଲମ୍ବା ରାସ୍ତା ରହିଛି ସମସ୍ତଙ୍କର ଆଶୀର୍ବାଦ ରହିଲେ ଏ ସହର ଆହୁରି ଇନକ୍ଲୁସିଭ୍ ହେବ ଇକ୍ୱିଟେବୁଲ୍ ହେବ ସଷ୍ଟେନେବୁଲ୍ ହେବ ଏବଂ ଯେଉଁଭଳି ଭାବରେ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି ତା'ର ପ୍ରଭାବରୁ ରକ୍ଷା ପାଇବା ପାଇଁ ଇଏ ସହର ଆହୁରି କ୍ଲାଇମେଟିକ୍ ରେଜିଲିଏଣ୍ଟ ହେବ ତେଣୁ ସମସ୍ତେ
ଙ୍କର ଇଏ ସହର, ତେଣୁ ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଯେତିକି ସ୍ୱଚ୍ଛ ସୁନ୍ଦର ରହିଛି ଆହୁରି ସ୍ୱଚ୍ଛ ସୁନ୍ଦର କରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱର ଗୋଟେ ଭାଇବ୍ରାଣ୍ଟ ସହର ହେବ, ଗୋଟେ ହାପନିଂ ସହର, ଯେଉଁଥିରେ କି ନିବେଶକମାନେ ମନ ବଳେଇଛନ୍ତି ଏଇଠି ନିବେଶ କରିବା ପାଇଁ, ଯେଉଁଭଳି ଭାବରେ ବିଭିନ୍ନ ଆଇଟି ଇଣ୍ଟରନ୍ୟାସନାଲି ଆକ୍ଲେମ ଆଇଟି କମ୍ପାନୀ ଆସୁଛନ୍ତି, ଯେଉଁଭଳି ଭାବରେ ସ୍ପୋର୍ଟସର ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ସବୁ ବିଭିନ୍ନ ଖେଳର ହେଉଛି, ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା ହେଲା, ଯେଉଁଭଳି G20 ହେବ, ତ ବହୁତ ଇଣ୍ଟରନ୍ୟାସନାଲ ଇଭେଣ୍ଟ ମଧ୍ୟ ହେଉଛି, ଲୋକମାନେ ଦେଶ ବିଦେଶର ଚାହୁଁଛନ୍ତି ଭୁବନେଶ୍ୱରକୁ ଆସିବା ପାଇଁ। ତ ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି ଏ ସହରକୁ ଆହୁରି ଆଗକୁ ନେବା, ଏବଂ ଏକ ନମ୍ବର ଯେଉଁ ସ୍ମାର୍ଟ ସିଟି ଏକ ନମ୍ବର ହୋଇଥିଲା, ପୁଣି ଥରେ ଇଏ ଭୁବନେଶ୍ୱର ସ୍ମାର୍ଟ ସିଟି ଏକ ନମ୍ବର ହେବ, ଏ ସହର ସମସ୍ତଙ୍କର। ତେଣୁ ସମସ୍ତେ ଭୁବନେଶ୍ୱରବାସୀ ଏ ଆଜି 75ତମ ଜନ୍ମଦିବସକୁ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି। ଆଜି ଲେଜର୍ ଶୋରେ ଯେଉଁ ଆମ ପୂର୍ବପୁରୁଷଙ୍କର ଯେଉଁ ବୀରତ୍ୱର ଗାଥା ରହିଛି, ସେମାନଙ୍କର ଯେଉଁ ବରପୁତ୍ର ରହିଛନ୍ତି ଓଡ଼ିଶାର, ସେମାନଙ୍କର ଯେଉଁ ବୀରତ୍ୱ ରହିଛି, ଯେଉଁ ବଳିଦାନ ରହିଛି, ଯେଉଁଭଳି ଭାବରେ ତାଙ୍କ ତିତିକ୍ଷା ରହିଛି, ତାର ଆଜି ଏ ଯେଉଁ ଲେଜର୍ ଶୋରେ ତାକୁ ପ୍ରଦର୍ଶିତ କରାଯିବା ସହିତ ଯେଉଁ ଆଧୁନିକ ଭୁବନେଶ୍ୱର ଏବଂ ଆଧୁନିକ ଓଡ଼ିଶାର ଯେଉଁ ଚିତ୍ର, ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରି କ୍ଷେତ୍ର କୁହନ୍ତୁ, ହେଲ୍ଥ ସେକ୍ଟର କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ ବା ସ୍ପୋର୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ଏବଂ ଭୁବନେଶ୍ୱର ତା'ର ରାଜଧାନୀ ହିସାବରେ ସର୍ବାଗ୍ରେ ରହିଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଭୁବନେଶ୍ୱରର ଲୋକମାନଙ୍କର ଯେଉଁ ଭଲ ପାଇବା, ଇଏ ଭଲ ପାଇବା ଆଉ କେଉଁଠି ମଧ୍ୟ ମିଳିବନି। ଚାହେ ସହର ବଡ଼ ହୋଇଥାଇପାରେ, କିନ୍ତୁ ଏ ସହରରେ ଯେଉଁ ଭଲ ପାଇବା, ଯେଉଁଭଳି ଭାବରେ ସର୍ବଧର୍ମର ସମନ୍ୱୟ ଥାଏ, ଯେଉଁଭଳି ଭାବରେ ପରସ୍ପର ଭିତରେ ସୌହାର୍ଦ୍ଦପୂର୍ଣ୍ଣ ପରିବେଶରେ ସମସ୍ତେ ରୁହନ୍ତି, ଇଏ ଗୋଟେ ନିଆରା ପରିବେଶ ସୃଷ୍ଟି କରିଛି। ଆର ଇତିହାସ ଯେତିକି ଗୌରବମୟ, ବର୍ତ୍ତମାନ ସେତିକି ଉଜ୍ଜଳ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସମସ୍ତେ ହାତକୁ ହାତ ମିଳେଇ ଏ ସହରକୁ ଆହୁରି ଭାଇବ୍ରାଣ୍ଟ କରିବା ଆଉ ଏକ ନମ୍ବର କରିବା। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ସର୍ବପ୍ରଥମେ ଭୁବନେଶ୍ୱରବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ 75 ବର୍ଷ ଭିତରେ ଏଇ ଭୁବନେଶ୍ୱର, ଯାହା NSCରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ କର୍ପୋରେସନ୍, ଏବଂ ଆଜି ଆମର କର୍ପୋରେସନରେ ପରିଣତ ହୋଇଛି, ଏହି ଯାତ୍ରା ଭିତରେ ବିକାଶ ପଥରେ ଆମ ଭୁବନେଶ୍ୱର ଗତିଶୀଳ ଅଛି। ଏବଂ ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ, ତାକୁ ଆଧାର କରି ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ଆଜି ଟୁରିଜିମ୍ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏ ଭୁବନେଶ୍ୱର ସହର ଆହୁରି ପ୍ରଗତି ପଛରେ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଭୁବନେଶ୍ୱର କ୍ୟାପିଟାଲ ସିଟି, ଇଏ କେବଳ କ୍ୟାପିଟାଲ ବାସୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଯାହାକୁ ମୁଁ କହୁଥିଲି ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର କୋଣ ଅଣୁକୋଣରୁ ଲୋକେ ଆସି ଏଇଠି ଶିକ୍ଷା ଗ୍ରହଣ କରନ୍ତି, ଏଇଠି ସ୍ୱାସ୍ଥ୍ୟ ସେବାର ସୁବିଧା ନିଅନ୍ତି, ଏବଂ ପ୍ରତ୍ୟେକ ଲୋକଙ୍କର ଭୁବନେଶ୍ୱର ସହିତ ସମ୍ପର୍କ ରହିଛି। ତେଣୁ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅଣୁକୋଣରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏବଂ ଭୁବନେଶ୍ୱର ମହାନଗର ନିଗମ, ପ୍ରତ୍ୟେକ କର୍ପୋରେଟର, ମେୟର ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ଭୁବନେଶ୍ୱର ସମେତ ଓଡ଼ିଶାରୁ ଯେଉଁମାନେ ଆସିବେ ଭୁବନେଶ୍ୱରକୁ, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କର କାର୍ଯ୍ୟ, ଯାହା ଯେଉଁ କାମ ନେଇ ଆସିଥିବେ, ସେମାନଙ୍କୁ ସୁବିଧା ଯୋଗାଇ ଦେବେ।